ତୋର ତ ଭଲ ମାଛ ନାଗିଛନ୍ତି ଆଉ କ'ଣ। କାଲି ସକାଳେ ଦେଖିଥିଲି ମାଛ ମୁଁ ଆଇଥିଲି ଏଇଠି ଝାଡ଼ା ଦେଖିଲା ବେଳକୁ ମାଛ ନାଗି ମାନେ ସବୁ ଥଣ୍ଡା ଭାସୁଥିଲେ। ମୁରିକିରି ଆପଣମାନେ ଦେଖୁଛୁ ଜୁମ୍ କରି ମୁଁ ଦେଖୁଛି ଆପଣମାନେ ଦେଖିବେ ପୁରା ଜୁମ୍ କରି ଖାଲି କଣ୍ଟିଆ ଭାସୁଛନ୍ତି। କାଲି ବର୍ଷା ହେଇଥିଲା ଆଜି ସକାଳୁ ସକାଳୁ ମୁଁ ଆସିଛି ଖାଲି ପୁରା ପ୍ରବଳ କଣ୍ଟିଆ ମାଛ। ଜାଲ ଆଜି ବସିବାକୁ ପଡ଼ିବ ଆଉ ଜାଲ ନ ବସିଲେ ହେବନି। ହେଉଛି ଆମ ଗାଁର ଅଳ୍ପ ଦୂରରେ ଆମର ଏଇଟା ନଈ ଅଛି। ଏଇଟା ନଈର ଶାଖା ଟିକେ ବର୍ଷା ଦିନେ ପାଣି ଫାଣି ବୁଡ଼ିଯାଏ ଆଉ ପ୍ରବଳ ମାଛ ଖାଲି ଏଠି ଖାଲି କଣ୍ଟିଆ ଆଉ ଦେଖିବେ କଣ୍ଟିଆ ମାନେ ମୋ ଟେକି ଆଣିବି ରେ ମୋର କ'ଣ ଲାଗିଥାଏ ମାଛ। ସେଇ ଯା ମୁଁ ଟିକେ ଦେଖିଲୁ ମାଛ ନାଗିଛନ୍ତି କାହିଁ ବେକାର ମୁଁ ବସୁଛି ଟିକେ ଦେଖିଦେ ଖାଲି ସେଇଠି ସେ ବହୁତ ସେଇଠି ଦେଖିଲୁ ନା ମୋର ସିଂସା ଫିସା ନାହିଁ। ମୁଁ କାଲି ସକାଳ ସିନା ପ୍ରତିବାଦ ଯାଇଥିଲି ରାତିରେ ନା କୁମର ଜାଲ ଅଛି କୋଉ ଗୁରା ନାଗିଛନ୍ତି ନା ମୁଁ ଜାଲ ଟେକି ନେଇଯିବି କିରେ ଆଉ ମୁଁ ପଶିକି ଛଡ଼େଇକି ଥୋଡ଼ି ନା ଏଠି ମୁଁ ନେଇଯାଇଥିଲି ମୋର ଛିଣ୍ଡେ ମୋର ପଛରେ ଆସି ବସିଲି। ଚାଲ ଲୁଥିଲେ ସେ ମାଛ ବାହାରେ ଚାଲ ଲୁଥିଲେ ମାଛ